ଭାଇ ଗାଁର ଲୋକେ ଖାସ କରି ଗୋଟେ ଅଲଗା ଭାଷାରେ କଥା ହେଉଛନ୍ତି, ମାନେ ଟିକେ ଲାଗୁଛି ଆଦିବାସୀ ସମ୍ପ୍ରଦାୟର କଥାବାର୍ତ୍ତା। କୋଉ ଭାଷାରେ ସମସ୍ତେ କଥାବାର୍ତ୍ତା କରୁଛନ୍ତି? ଜୁଆଙ୍ଗ ଭାଷା ନା ଆଜ୍ଞା। ଭାଇ ଗାଁର ଲୋକେ ଯଦି କହିବା ପୁରୁଷ ମାନଙ୍କ କଥା, ପୁରୁଷ ମାନେ କଣ କଣ କାମ କରିବାକୁ ଯାଆନ୍ତି? ବାହାର କରିବା ପାଇଁ ତ ବାହାରକୁ ଯାଉଛନ୍ତି, ଗାଁରେ ତ ସେମିତି କାମ କିଛି ନାହିଁ ଆଜ୍ଞା। ତେଣୁକରି ବାହାରୁ ସବୁ କାମ କରିକିନା ଆସିକିନା ଘର ସେମିତି ଚଳଉଛନ୍ତି। ଆଉ ବାହାରକୁ ମାନେ ଆମେ ବାହାରକୁ ଯାଇକିନା ଆମେ କାମ କରିକିନା ଆସୁଛୁ, ମାନେ ରାଜ୍ୟ ବାହାରକୁ ଯାଉଛୁ ନା କୁଆଡେ? ଆମ ଓଡ଼ିଶା ଭିତରେ କାମ କରୁଛୁ ଆଜ୍ଞା। ଓଡ଼ିଶା ଭିତରେ ହିଁ କରୁଛୁ? ମୂଲ ମଜୁରୀ ଖଟିକିନା ଆମେ ପଇସା ବାହାରକୁ ଯାଇକି ସଂଗ୍ରହ ହେଲା, ସେଇ ପଇସାରେ ଆମେ ଘର ଚଳଉଛୁ ଆଜ୍ଞା। ସେତିକିରେ ଘର ଚଳିଯାଉଛି? ଚଳୁନି ଆଜ୍ଞା, ସେତିକିରେ ତ ଆମେ ସନ୍ତୁଷ୍ଟ ହଉନୁ। ଯେତିକି ଯାହା ହେଉଛି ଆଜ୍ଞା ସେତିକିରେ ଆମେ ତେଲ ଲୁଣ କିଣିକିନା ବି ଚଳୁଛୁ ଆଜ୍ଞା। ଆଉ ତାପରେ ଯେଉଁ ରାସନ କାର୍ଡ଼ ବାବଦରେ ଯେଉଁ ଚାଉଳ, ସେଇଟାରେ କିଛି ଚାଉଳ ବିଷୟରେ ଚାଲୁଛି। ପନିପରିବା ତ ଆଜିକାଲି ହାଇ ରେଟ୍ ଆଜ୍ଞା, ସବୁ ତ ଅଧିକ ରେଟ୍, ହାଇ ରେଟ୍, ତେଣୁ ସେଇଟା କିଣାକିଣି ପାଇଁ ହେଲେ ଆଡ଼ଜଷ୍ଟିଂ ହେଉଛି ଆଜ୍ଞା। ଭାଇ ଯଦି କହିବା ଗାଁର ଯେଉଁ ଲୋକମାନେ ଅଛନ୍ତି, କି କି ପାଠ ପଢିକି ପୁଅ ପିଲା ହଉ କି ଝିଅ ପିଲା ହଉ ଚାକିରି କରୁଛନ୍ତି? ନାହିଁ ସାର୍। ନାହିଁ ସେମିତି କିଛି ଆମର ଗାଁରେ ତ କିଛି ପଢିନାହାନ୍ତି ଲୋକମାନେ, ସ୍କୁଲ ତ ପାଖରେ ନାହିଁ, ଏତେ ଦୂରିଆକୁ ଯାଇକିରି ପଢିପାରିବେ କି? ଭାଇ ଗାଁର ଯଦି ସମସ୍ତ ଲୋକ ଯେମିତି ଅଛନ୍ତି, ପିଇବା ପାଣି ହଉ କି ଯଦି କହିବା ଘର ହଉ, ଏସବୁ ସୁବିଧା ଗାଁ ଲୋକଙ୍କ ପାଖରେ ଏବେ ବି ନାହିଁ? ନାହିଁ ଆଜ୍ଞା। କିଛି ବି ସୁବିଧା ଗାଁ ଲୋକଙ୍କ ପାଖରେ ନାହିଁ? ସାଧାରଣ ଯୋଉ ମୌଳିକ ସୁବିଧା କଥା, ମାନେ ରହିବା ପାଇଁ ଘରଟିଏ, ପିଇବା ପାଇଁ ପାଣି, ଆଉ ଯୋଉ ରହିଛି ରାସ୍ତାଘାଟ, ଗମନାଗମନର ସୁବିଧା, ଲାଇଟ୍ର ସୁବିଧା, କେମିତି କ'ଣ ଏସବୁ? ଗାଁର ତ ସମସ୍ୟା କହିଲେ ଅନେକ ଅଛି ଆଜ୍ଞା। ଜଳର ପ୍ରଥମ ମୁଁ କହୁଛି, ଜଳର ସମସ୍ୟା ଅନେକ କିଛି, ଜଳ ଆମେ ଗାଧେଇବା ପାଇଁ ସୁବିଧା ଆମର ନାହିଁ ଆଜ୍ଞା। ଗୋଟେ ଟ୍ୟୁବୱେଲ୍ ହେଇଛି, 15 ବର୍ଷରୁ 20 ବର୍ଷ ପାଖାପାଖି ହେଇସାରିଥିବନି ଟ୍ୟୁବୱେଲ୍ଟା ଆଜ୍ଞା। ତ ସେଇଟାରେ ଆମେ କଷ୍ଟମଷ୍ଟ କିନା ଚଳୁଛି, ପୋଖରୀଟି ଅଛି, ପୋଖରୀରେ ବି ପାଣି ରହୁନି ଆଜ୍ଞା। ଏଇ ଖରା ମାସ ଯେଉଁ 3-4 ମାସଟା 5 ମାସ ଖଣ୍ଡେ ଆମେ ହଇରାଣ ହେଉଛୁ ଆଜ୍ଞା। ତ ରାସ୍ତା କହିଲେ, ରାସ୍ତା ବିଷୟରେ କହିଲେ ତ ଆମେ ରାସ୍ତାର ସେମିତି ବର୍ଷା ଦିନେ ଆମେ ବହୁତ ହଇରାଣ ହେଉଛୁ, ଆମ୍ବୁଲାନ୍ସ ଆସିବା ପାଇଁ ବି ଆମକୁ ବହୁତ ଇଏ ଲାଗୁଛି। ସେମିତି ଆଜ୍ଞା ନେଉଛୁ, ଏଇଠୁ 1 କିଲୋମିଟରକୁ ବେଶୀ ହେଇଯିବ ଆଜ୍ଞା। ମାନେ ଗର୍ଭବତୀ ମହିଳା ନେବା ପାଇଁ ହେଲେ 1 କିଲୋମିଟରରୁ ଅଧିକ ହେଇଯିବ ନେଉଛୁ ଆଜ୍ଞା। ସେମିତି ବୋଇକି ନା କି ସାଇକେଲରେ ଯେମିତି ସୁବିଧା ହେଉଛି ସେମିତି ନେଉଛୁ ଆଜ୍ଞା। ତ ଏଇଠି ସ୍କୁଲ ନାହିଁ, ଏଇଠି ରାସ୍ତାଘାଟର ସୁବିଧା ନାହିଁ, ଘର ତ ଦେଖ ସବୁଆଡ଼େ ଇଏ ଦେଖିଛନ୍ତି ଆପଣ, ଘରର ବି ସେମିତି ଇନ୍ଦିରାବାସର ଠିକ୍ ନାହିଁ, ଇନ୍ଦିରାବାସ ବି ସେମିତି ଆସିଛି କହୁଛନ୍ତି। ସେମିତି ପଚାରିଲା ବେଳକୁ ନା ସେଇ ସମୟରେ ନା ତୁମର ଆସିଛି କିନ୍ତୁ ଟିକେ ଲେଟ୍ ହବ କହୁଛନ୍ତି, ସେମିତି ସବୁ ତାଙ୍କ ଉପରେ ନିର୍ଭର ସେଇଟା ଆଜ୍ଞା। ସରକାରଙ୍କ ଯେଉଁ ସରକାରଙ୍କର ପ୍ରତିନିଧି ମାନେ ଅଛନ୍ତି, ନେତା ମନ୍ତ୍ରୀ କି ବ୍ଲକର ଅଫିସର ହେଲା କି ସରପଞ୍ଚ ବାବୁ ହେଲା, କାହାକୁ ଏ ବିଷୟରେ ଜଣେଇଛନ୍ତି? ନାଇଁ ଜଣେଇଲେ ବି ଆମେ ପଚରା ଉଚରା କରୁଛୁ ଯାଇକିନା ବି ମଝିରେ, ତଥାପି ସେମାନେ କହୁଛନ୍ତି ଆସିଛି ତୁମର ରୁହ ଟିକେ ବ୍ୟସ୍ତ ହୁଅ ନାହିଁ, ତୁମର ହବ ଘରଟେ ଟିକେ ଧୈର୍ଯ୍ୟ ଧର ସେମିତି କହୁଛନ୍ତି, ଆମେ କ'ଣ କରିବା ଆଜ୍ଞା। ଶୁଣୁଥିଲେ ଗାଁ ଲୋକଙ୍କ କଥା, କିଏ କହୁଛି କି ଗାଁରେ ପିଇବା ପାଣିର ସମସ୍ୟା ପାଇଁ ବାରମ୍ବାର ସରକାରକୁ ଜଣାଯାଇଛି କିନ୍ତୁ ସରକାର ଶୁଣିନାହାନ୍ତି। ଅନ୍ୟପଟେ ଯେଉଁ ମହିଳାମାନେ ଅଛନ୍ତି, ମହିଳାମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି କି ଗାଁରେ ରୋଜଗାରର ବାଟ କିଛି ନାହିଁ, ଯାହାଫଳରେ ମହିଳାମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ପୁରାପୁରି ଭାବରେ ନିର୍ଭର ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏ ଅଞ୍ଚଳର ଆମେ ଯେତିକି ବି ଶିଶୁଙ୍କୁ ଦେଖିଲୁ, ସବୁ ଶିଶୁଙ୍କ ଭିତରେ ଗୋଟେ ଅପପୃଷ୍ଟି ଦେଖିବାକୁ ମିଳୁଛି। ଆଉ ଗାଁରେ ସବୁଠାରୁ ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା, ଗାଁରେ ଗୋଟିଏ ଅଙ୍ଗନବାଡ଼ି ବି ନାହିଁ।